ବନ୍ଧୁଗଣ, ଆଜି ଆମେ ଏମିତି ଉପାୟ ବିଷୟରେ କହିବୁ, ଯାହାକୁ କରିବା ଦ୍ୱାରା ଆପଣ ମଧ୍ୟ ଗୋଟିଏ ଧନବାନ ବ୍ୟକ୍ତି ହୋଇପାରିବେ। ବନ୍ଧୁଗଣ, ଘରେ ଯଦି ଆପଣ ଏହି ଦୁଇଟି ଜିନିଷକୁ ଜଳାନ୍ତି, ତେବେ ଆପଣଙ୍କୁ କୋଟିପତି ହେବାରୁ କେହି ବି ରୋକିପାରିବେ ନାହିଁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଜୀବନରେ ପ୍ରତ୍ୟେକ ମଣିଷକୁ ଟଙ୍କା ପଇସାର ଦରକାର ପଡ଼ିଥାଏ ଏବଂ ଧନୀ ହେବାକୁ କିଏ ବା ଚାହିଁନଥାଏ। ତେଣୁ ସମସ୍ତେ ଖୁସିରେ ଜୀବନ କାଟିବାକୁ ଚାହିଁଥାନ୍ତି, ଭୋଗବିଳାସ କରିବାକୁ ଚାହିଁଥାନ୍ତି। ତେଣୁ ଏଥିପାଇଁ ପଇସାର ଦରକାର ପଡ଼ିଥାଏ। କିନ୍ତୁ ଆଜିର ସମୟରେ ଧନ କମାଇବା ସହଜ ହୋଇନଥାଏ। ଆଜିର ସମୟରେ ମନୁଷ୍ୟ ଅକ୍ଲାନ୍ତ ପରିଶ୍ରମ କଲା ପରେ ବି ଜୀବନ ଜିଇବା ପାଇଁ ଅଳ୍ପ କିଛି କମାଇ ପାରିଥାଏ, କିନ୍ତୁ ମନୁଷ୍ୟ ଭୋଗବିଳାସରେ ଜୀବନ କାଟିପାରି ନଥାଏ। ତେଣୁ ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଗୋଟିଏ ଏମିତି ଉପାୟ ବିଷୟରେ କହିବୁ, ଯାହାକୁ କରି ଆପଣ ମାତ୍ର ଏକ ଘଣ୍ଟାରେ ଏହି ଦୁଇଟି ଜିନିଷକୁ ଜଳାଇ କୋଟିପତି ହେବାର ଲକ୍ଷ୍ୟ ପାଇପାରିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଧ୍ୟାନ ଦେଇ ଦେଖନ୍ତୁ। ପ୍ରଥମେ ଆପଣ କର୍ପୂର ଏବଂ ଲବଙ୍ଗ ଆଣନ୍ତୁ। ଏହି ଦୁଇଟି ଜିନିଷକୁ ଜଳାଇ ଆପଣ କୋଟିପତି ମଧ୍ୟ ହୋଇପାରନ୍ତି। ଏହା ସହିତ ଆପଣଙ୍କର ଧନ ସମ୍ବନ୍ଧିତ ସବୁ ସମସ୍ୟା ଏବଂ ଯଦି କରଜ ଭାର ରହିଛି, ତେବେ ତାହା ମଧ୍ୟ ଦୂର ହୋଇପାରିବ। ଏହି କାର୍ଯ୍ୟ କରିବା ଦ୍ୱାରା ମଧ୍ୟ ଆପଣଙ୍କର ସମସ୍ତ ଅଟକି ରହିଥିବା କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲୁ ହେବାକୁ ଲାଗିବ ଏବଂ ଆପଣଙ୍କର ସବୁ ମନସ୍କାମନା ଏବଂ ସବୁ ଇଚ୍ଛା ନିଶ୍ଚିତ ଭାବରେ ପୂରଣ ହେବାରେ ଲାଗିବ। ଧନ ସମ୍ବନ୍ଧିତ ସମସ୍ୟାକୁ ଦୂର କରିବାରେ ଏହି ଉପାୟ ବହୁତ ଲାଭକାରୀ ଅଟେ। ତେବେ ଚାଲନ୍ତୁ ଜାଣିବା ସେହି ଉପାୟ ବିଷୟରେ। ତେବେ ରାତ୍ର ସମୟରେ ଗୋଟିଏ ମାଟି ଦୀପ ଆଣନ୍ତୁ ଏବଂ ସେଥିରେ ଗୋଟିଏ କର୍ପୂର ଖଣ୍ଡ ଏବଂ ପାଞ୍ଚଟି ଲବଙ୍ଗ ପକାନ୍ତୁ। ତାପରେ ଆପଣ କର୍ପୂର ସେହି ଖଣ୍ଡରେ ନିଆଁ ଲଗାଇ ଦିଅନ୍ତୁ। ଯେତେବେଳେ ଆପଣ ଦେଖିବେ ସେହି କର୍ପୂରରେ ନିଆଁ ଲଗାଇବେ, ତେବେ ସେହି କର୍ପୂର ଜଳିବା ସହିତ ଲବଙ୍ଗ ମଧ୍ୟ ଜଳିବ ଏବଂ ଦୁଇଟି ଯାକ ଜଳିବାରେ ଲାଗିବ। ତାପରେ ଏହାକୁ ସେହି ଜଳୁଥିବା ଅବସ୍ଥାରେ ଏହାକୁ ନେଇ ଆପଣ ଆପଣଙ୍କର ମୁଖ୍ୟ ଫାଟକର ସାମ୍ନାର ବାମ ପଟେ ରଖିଦିଅନ୍ତୁ, ଯାହାଫଳରେ ଏହା ଆପଣଙ୍କର ଘରର ସବୁ ନକାରାତ୍ମକ ଏବଂ ନେଗେଟିଭ ଉର୍ଜାକୁ ଦୂର କରିବା ସହିତ ଘରକୁ ଧନ ଆଣିବାର ସବୁ ରାସ୍ତା ଖୋଲିଦେବ। କାରଣ କର୍ପୂର ଜଳିବା ଦ୍ୱାରା ଘରକୁ ନକାରାତ୍ମକ ଉର୍ଜା ଠାରୁ ଦୂର କରିଥାଏ, ଘରକୁ ଧନ ଆସିବାର ସବୁ ରାସ୍ତା ଖୋଲି ଦେଇଥାଏ, ଯାହାଦ୍ୱାରା ଆପଣଙ୍କର ଘରକୁ ଧନ ସମ୍ବନ୍ଧିତ ସବୁ ଅସୁବିଧା ବା ଧନ ସମ୍ପତ୍ତି ଆସିବାର ସବୁ ରାସ୍ତା ଖୋଲିଯିବ ଏବଂ ଆପଣଙ୍କର ଘରୁ ସବୁ ଅଭାବ ମଧ୍ୟ ଦୂର ହେବାକୁ ଲାଗିବ। ଘରକୁ ଟଙ୍କା ପଇସାର ଆଗମନ ହେବ। ଏହା ସହିତ ଘରେ ଧନ ସମ୍ପତ୍ତି ବା ଟଙ୍କା ପଇସା ସ୍ଥାୟୀ ରୂପରେ ବାସ କରିଥାଏ। ଏହା ସହିତ ମଧ୍ୟ ମାତା ଲକ୍ଷ୍ମୀଙ୍କର ଘରେ ବାସ ହୋଇଥାଏ ଏବଂ ଯେଉଁଠାରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ, ସେଠାରେ କେବେ ବି ଧନ ସମ୍ପତ୍ତିର ଅଭାବ ରହିନଥାଏ। ସେହି ମନୁଷ୍ୟ ସର୍ବଦା ଭୋଗବିଳାସରେ ଜୀବନ କାଟିଥାଏ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।